Hi everyone, welcome back to Rashmi Tutorial. ଆପଣମାନଙ୍କୁ ମୁଁ କାଲି ଅପଡ଼େଟ୍ ଦେଇଥିଲି କି ଏକ୍ସ ରେଗୁଲାର ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ତ କ'ଣ ରହିଛି, କାଲି ସେମାନଙ୍କୁ ପରିଷଦ ପକ୍ଷରୁ କ'ଣ କୁହାଗଲା, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କହିଛି, ମାଟ୍ରିକ ମାର୍କ ଆଧାରରେ ପାସ୍ କରାଅ ବୋଲି କାଲି ଯାଇକି ଏକ୍ସ ରେଗୁଲାର ପିଲା ଆଉ ଡ୍ରପ୍ ଆଉଟ୍ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳକୁ ନେଇ କେତେଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଭାବକଙ୍କ ସହ ଆସି ଛାତ୍ରଛାତ୍ରୀ ଆଜି, ମାନେ ଗତକାଲି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମୁଖରେ ହୋହାଲ୍ଲା କରିବା ସହ ନ୍ୟାୟ ଦେବାକୁ ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ ରେଗୁଲାର ପିଲାଙ୍କୁ ଯଦି ମାଟ୍ରିକ ମୂଲ୍ୟାୟନ ଆଧାରରେ ମାର୍କ ଦେଲ, ଆମକୁ କ'ଣ ପାଇଁ ନୁହଁ? ଆମେ ପାଠପଢ଼ା ଛାଡ଼ିଲୁଣି। ହଠାତ୍ ପରୀକ୍ଷା ଦିଅ କହିଲେ କିପରି ଦେବୁ? ଗତ ବର୍ଷ ପରୀକ୍ଷା ଦେଇପାରି ନଥିଲୁ। ତେଣୁ ଏଥର ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲୁ। ହେଲେ କରୋନା ପାଇଁ ପରୀକ୍ଷା ବାତିଲ ହୋଇଗଲା। ବିକଳ୍ପ ମୂଲ୍ୟାୟନ ଆଧାରରେ ରେଗୁଲାର ପରୀକ୍ଷାର୍ଥୀଙ୍କୁ ରେଜଲ୍ଟ ବାହାରିଥିଲେ ମଧ୍ୟ ଆମ ରେଜଲ୍ଟ ବାହାର କରାଗଲା ନାହିଁ। ଆମକୁ ବି ମାଟ୍ରିକ ଆଧାରରେ ମାର୍କ ଦିଅନ୍ତୁ, ନଚେତ୍ ଆମେ ହାଇକୋର୍ଟ କରିବୁ ଏବଂ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯିବୁ। ଛାତ୍ରଛାତ୍ରୀଙ୍କ ହୋ ହାଲ୍ଲା ଦେଖି ପରିଷଦ କର୍ତ୍ତୃପକ୍ଷ ପଦକ୍ଷେପ ନେଇଥିଲେ। ପୁଲିସ ମୁତୟନ କରିବା ସହ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣି ନ୍ୟାୟ ଦେବା ପାଇଁ ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ବାହାରକୁ ଆସିଥିଲେ। ଯାହାର ଯାହା ଅଭିଯୋଗ ରହିଛି ଜଣାଇବାକୁ କହିଥିଲେ। ମାତ୍ର ତିନି ଜଣ ଛାତ୍ର ପରୀକ୍ଷା ନିୟନ୍ତ୍ରକ ନିକଟକୁ ଯାଇଥିଲେ, ଅଭିଯୋଗ ପତ୍ର ଦାଖଲ କରିଥିଲେ ଆଉ ଅଧିକାଂଶ ପିଲା ବାହାରେ ୱେଟ୍ କରିଥିଲେ। ଅଧିକାଂଶ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ମାର୍କର ଆଧାରରେ ପାସ୍ କରାଇବା ପାଇଁ ଜିଦ୍ଦି ଧରିଥିଲେ। 2 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ମାନେ ଆପଣମାନଙ୍କର କିଛି ବି ଚେଞ୍ଜେସ୍ ହେଲା ନାହିଁ, କାହିଁକିନା ତିନି ଜଣ ହିଁ ଗଲେ, ଅଦର ସବୁ ଗଲେ ନାହିଁ, ବାହାରେ ରହିଲେ। ତ ଆପଣମାନଙ୍କର ବିକଳ୍ପ ଉପାୟ ହିଁ ଆପଣମାନେ ଅଫଲାଇନ୍ ଏକ୍ଜାମ୍ ଦେବେ। ତ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଏବେଠୁ ପ୍ରିପେୟାର ହୁଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଅଫଲାଇନ୍ ଏକ୍ଜାମ୍ ଦିଅନ୍ତୁ, ପାସ୍ କରିଯାଆନ୍ତୁ। ନଚେତ୍ ଯେତେ ଦୂର ଜଣାପଡ଼ିଲାଣି, ସେମାନେ ଆଉ କୌଣସି ବିକଳ୍ପ ଉପାୟ ଆପଣମାନଙ୍କ ପାଇଁ କରିବେନି। ଆଉ ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ଟି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। Thank you all.